রাস্তা ছাড়িয়ে দিও শান্তি ନାଇଁ ନାଇଁ ବହୁତ ଦିନ ହେଲା ତ ଦେଖା ନଥିଲା ତ ତୁ ବାହାରେ ଯାଇକି ବୋଧେ କୋଉଠି ରହୁଛୁ? ମୁଁ ସାର୍ ନୂଆଗଡ଼ରେ ଗୋଟେ ଫାର୍ମରେ କାମ କରୁଛି। ସତେ? ଆପଣ ଯାଆନ୍ତା ମାଛ ହେଲାଣି 4-5 ବର୍ଷ। ଓହୋ ଆଉ ଡାକିଲେନି ମଝିରେ। ହଁ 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 ସିଆଡେ ପେଟ ବଡ ନେବୁ ପଳେଇଲେ ଆଜ୍ଞା ନୂଆଗଡ଼ ଆଉ। ତାହେଲେ ଏଇ ବର୍ଷ ତାହେଲେ ଠାକୁରଙ୍କ କାମ କରିବାକୁ ଆସିଛୁ ନା? ଭଲ ଲାଗିଲା ଠାକୁର କଥା ମନେ ପଡିଲା ଟିକେ ପଳେଇ ଆସିଲେ ଆଜ୍ଞା। ଭଲ ଭଲ ଠାକୁର ଭଲରେ ରଖିବେ। ଏବେ ଟିକେ ରାସ୍ତାଟାକୁ ସଫା କରିଦେଲୁ। ବାବା ବାଲୁକେଶ୍ୱର ବିଜେ କରିଛନ୍ତି, ଟିକେ ରାସ୍ତାଟା ସଫା କରିଦେ। ମୁଁ ଆଜ୍ଞା ଆଉ ସେ କାମ କରୁନି। ସେଇ ଯୋଗେ କହୁଛୁ ତୁ ଚେହେରା ଖଣ୍ଡକ ପକେଇକିରି ଗୋଟେ ସାର୍ଟ ଉପରେ ଜ୍ୟାକେଟ ପିନ୍ଧିକି ଆସିଛୁ ଢୋଲ ବଜେଇବାକୁ। এইটা ମୁଁ ପ୍ୟାଣ୍ଟ ସାର୍ଟ ଅଲଗା ଥିଲା। ଏ ଟିପୁଆ ଘର ମାଡାମ ଦେଖିକି ମତେ ଖୁସି ହେଇଗଲେ ମୋ କାମରେ। ତାଙ୍କ ମାଡାମ ଆଜି ଏଟା ଦେଇଛନ୍ତି ରଣପୁର ପାଖରେ। ଭଲ ହେଲା ତାହେଲେ ଯୁଆଡେ ଯିବୁ ତୋର ତୋର ପୁରୀ ଅଛି ଆଉ ଯୁଆଡେ ଯାଉଛୁ ସୁଆଡେ ପୁରୀ ଆଣୁଛୁ। ତମେ ସିନା ଖାଲି କହୁଛ ମୁଁ କାମ କରୁନି, ଯୋଉ ଗାଁକୁ ଯାଉଛି ମତେ ପଚାରିବ ସମସ୍ତେ କହୁଛି ଭଲ କାମ କରୁଛି। ତାହେଲେ ଆମର କ୍ରେଡିଟ ଆଉ ଆମର ଏଇଟା ବହୁତ ବଡ କ୍ରେଡିଟ। ଆଚ୍ଛା କଣ କରିବା ତାହେଲେ କହିଲୁ ବର୍ତ୍ତମାନ ରାସ୍ତାଟା କେମିତି ସଫା ହବ? ସେ ଆମର ମୋ ଛଡାକୁ ଡାକିଲେ ସେ କାମ କରିଦବ। ମାନେ ଛଡା ମାନେ ଜାଣିନ ମାନେ କଣ ଏମିତି କହୁଛ? ମୁଁ ବୁଢା ବୟସରେ ଯୋଉଟା ଆଣିଛି 3 ନମ୍ବର ନା 4 ନମ୍ବର ମନେ ପଡିବ ବସି ଆଣିଛି ଗୋଟେ ନୂଆ ଛଡା। ଆରେ ନିଶା ବାଉଳାରେ ନାଁ ମନେ ପଡୁନି ନା କଣ? ତା ନାଁ ଆଜ୍ଞା ରଙ୍ଗ। ରଙ୍ଗ ଡାକୁନ ଡାକେ। ଆପଣ ଡାକି ଦିଅନ୍ତୁ ଆଜ୍ଞା। କଳି ହେଇଯାଇଛି ଟିକେ ଆମର କାଲି ସେ ଶାଢୀ ଆମର ଏଇଥର ଘରକୁ ତ ୟା ଦେହ ସଉନି କଳି ହେଇଯାଇଛି ଟିକେ ଆଜ୍ଞା। ଆପଣ ଡାକି ଦିଅନ୍ତୁ। ବାଡିଆ ବାଡି କରିଛି କି ନାଇଁ? ହଁ ଆଜ୍ଞା ମୁଁ ତାକୁ ପ୍ରବଳ ବାଡେଇଲି, ଜାଣିଛନ୍ତି ମୋ ରାଗ। ମୋ ଆଗରେ ଆଜ୍ଞା ସେ କଥା କହିବନି। ନାଇଁ ନାଇଁ ଉଞ୍ଚୁ କରିବନି ଆଜ୍ଞା। ସତେ? ମୁଁ ଆଜ୍ଞା ପିଟି ପକେଇବି ତାକୁ ସାଙ୍ଗେ ସାଙ୍ଗେ। ଆଉ ଦେଖିବା ତାହେଲେ ତୋ ସ୍ତ୍ରୀ କେମିତି ତୁ ପିଟୁଛି ତାକୁ ନା ସେ ତତେ ପିଟୁଛି ଦେଖିବା। ନାଇଁ ନାଇଁ ନିଶ୍ଚିତ ହୋଇଥିବ ଆଉ। ତାହେଲେ ଡାକୁନୁ ତୋ ସ୍ତ୍ରୀ କି ଡାକେ। ମୁଁ ଡାକିବି? ମୁଁ ଡାକିଲେ କିଛି ଅସୁବିଧା ହବନି ତ? ତାହେଲେ ଡାକୁଛି। ପୁଣି କଣ ହେଲା? ପୁଣି କଣ ହେଲା? ମୁଁ କହିଦେବି ତମେ ଡାକିଦେବ। ଆରେ କି କଥା କହୁଛୁ? ଏତେ ବଡ ସଭା ବସିଛି ନିଜେ କହିଲୁ ତୋ ସ୍ତ୍ରୀ କି ମୁଁ ଡାକିବି ବୋଲି, ଅଥଚ ଡାକୁ ଡାକୁ ଏମିତି କଣ ହଉଛି? ମୁଁ ତମକୁ କହୁଛି ପୁଅରେ ଟିକେ ପଇଲା ଆସେ। ଆରେ କି କଥା ଇଏ? ଠାକୁର ବିଜେ କରିଛନ୍ତି, ରାସ୍ତାଟା ସଫା ହବା ଆମର ନିହାତି ଦରକାର। କଣ ଜାଣିବା ଶୁଣିବା? ମୁଁ କହିଲି ମୋ ସ୍ତ୍ରୀ ଡାକ, ତମକୁ ତ ଛେନାପୋଡ ନୟାଗଡ଼ ଛେନାପୋଡ ଭଳିଆ ଲାଗିଲା ଡାକିଦେଲ। ତାହେଲେ ତୁ ଡାକୁନୁ ଡାକେ। ମୁଁ ଡାକିବା ଦରକାର ନାହିଁ, ଡାକେ। Hello, Ranga. Oh, my sweetheart, darling, Manu. ଟିକେ ବେଗି ଆସ, ଝାଡୁ କରିଦବ, ଠାକୁର ଯାଉଛି ଯାଉଛି
लता जाउची हे बाटा मोहरा भाईता काला फूल का तारे काला फूल बियारा संगरे मुही बियारा संगरे मुही नका किती हे बाटा लगो मोहरा कोई आज जाना है कोई आज बैदा कौड़ी कानी कांदे बैदा कौड़ी कानी ले जाउची हे बाटा होई तारा तारा सभा को बहार सभा को जगन्नाथ कहे बेला जगन्नाथ कहे बेला पड़ी जाउची हे बाटा शांति कहीं डाक देले कहलो अरे एते बड़ सभा बसिछि तू कोन किछि दुनिया विषय जानछु ना न जानछु किछि कहलु शांति तमन दूर पडुछे कोन एमती कथा करछु शांति तमन मुखिया लछबा हां बुझि गए जाबो कहीं शांति कहीं डाक देले कहबे अरे बाबा बालुकेश्वर विजय करछथि टिके रास्ता सफा कर देलु हां बाबा बालुकेश्वर विजय करछथि हां काई से खइता बाटे पडा पावा लागि अरे कोन होइता करता इमिति कोन कथा करछु टिके काण हो जाउछि अब ये कम कर रे टिके पानी मिसि दइ जाबे हां हम पत्तु घर लोग नहीं से परा टिके जोरिया पी देछि जे से टिके सीधा ठिया ही परनी रास्ता का सफा करबा पई से कहला रंगता गुडा किले से सफा करबो तू टिके सफा कर देलु बा बाड़ी पसादारे कपूर बाड़ी बाजारे बी गई जे बाड़ी कथा मन पुरगी अछि सांदे थारे सफा हां हे सांदे बाड़ी का और पकड़े गई तो हां बाड़ी का आकु वीडियो पकड़ रही थी हेलो नानी को हट्टुकू रवि बाड़ी का तो खट्टकू अच्छा सांदे हां मुझे देखु जे सांदे देख देख बाड़ी पसा तो दीपू सांदे घर काबिन भीतर बैठो सफे हां हम देखु छे आगुर से अभ्यास अछि दारदार ना सांदे खट्टकारे पड़ी का खान भीतर बैठला सफे हां हे सांदे एमिति कोन बहुत
आज थोड़े कहुଛ ଦି ଥର କହିଲାଣି ସତେ ହଁ ପରା ଆଉ ଦେଖ ତୋ ସ୍ୱାମୀ କି ଦେଖ ଆଜି ଶୁଣୁଥାନ୍ତି ସାଦେ ହଁ ସଂସାର ବାସି ହେଇଥାନ୍ତେ କଣ ହେଲା ବ ବାଳିକା ଫୁଟୁ କିଣା ମଉଳି ବାଳିକା ବର୍ବାଦ କରିଦେଲା ଆରେ ଏତେ ଟାଣ କଣ କଥା କହୁଛୁ ଟିକେ ଏ କଣ କରିବେ କଣ ଚାହିଁବେ ଆରେ ଟିକେ ଛୋଟେଇ ଦଉନୁ ଛୋଟ ଆପଣ ବଡ କରିଦେଇଛି ଆରେ ଟିକେ କମେଇ ଦେ କମେଇ ହବନି କି ପାଣି ମିଶେଇ ହବନି ଚାହିଁବେ ଆରେ କଣ ହେଇଛି ତୋ ସଂସାର କଥା କଣ ଏମିତି କଥାବାର୍ତ୍ତା କରୁଛୁ ବାଳିକା ଦି ଭାଇର ବାଳିକା ବାରିପଟେ ବସିକି ମଦ ବି ବାନ୍ତି କରୁଛି ହଁ କୁକୁର ଫୁକୁର ମୁହଁରେ ମାରି ମୁହଁ ଚାଟୁଛନ୍ତି ନା ନାଇଁ ମ ମୂର୍ତ୍ତି ଦେଇସାର ମୁହଁରେ ପରା ସତେ ହଁ ହେଇଥାନ୍ତି ଆରେ ସେଟା କଣ ମାଛି ଫାଛି ଲାଗିଥିବ ଟିକେ ସଫା କରି ଦଉନୁ ଟିକେ ସଫା କରିଦେଉଛି ହଁ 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 ହେଇଥାନ୍ତି ପଳେଇଲା ବାଳିକା ବୁଦ୍ଧି ଜଗଟେ ବଳକା ଚମଡ଼ା ହେଇ ସତେ ବାଳିକା କିଛି ଦୂର ନାହିଁ କି ଜାଲ ନାହିଁ ତୁ ତ ବାଡେଇ ବାଡେଇକି ତୋ ଡେଣା ଦରଜ ହେଇଛି ମାନି କାହିଁ କହୁଛ ଦୁର୍ବଳ ଟିକେ ଟେଲି ହଉଥିବ ତ ହଁ ବାଳିକା ଆହୁରି ଦୁର୍ବଳ ହେଇଗଲେ ତମ ଦି ଜଣଙ୍କୁ ଗହଳି କରିଛି କିଏ ସେ ମ ହଁ କହିଲି ଆମ ଛଡା ହେଇଛି କି ନାଇଁ ନାଇଁ ଛଡା ଆସିନି ଆଏ ଆମ କୁଳରେ ତମ ଯାହାକୁ ସ୍ତ୍ରୀ କହୁଛ ଆମ ଆଡେ ଛଡା ସତେ ତମ ଆଡେ ଯାହାକୁ ଖାଇଲେ ଯେ ଆମ ଆଡେ ଗୋଦରା ସତେ ଆମର ଆଜ୍ଞା ଜାତି ଅଲଗା ଆଜ୍ଞା ହଁ ଆମେ ଆଗରେ ଯିବୁ ତମେ ଆମ ପଛରେ ନା ଆଉ ନିହାତି ହଁ ଦିଅ ଯାଉଛନ୍ତି ଆମେ ଆଗରେ ନା ତମେ ଆମ ପଛରେ ନା ଆଉ ତମେ ଆମ ଆଗରେ ନାଇଁ ନାଇଁ ଆଗରେ ତୁ ଯିବୁ ନା ଆଉ ସାନ୍ଦେ କଣ ହେଲା ବାଡ଼ି ପୋଷା ପପାର ଭଲ ପାଠ ପଢିଛି ହଁ ହଁ ପୁରା ନା ଆଉ ବାଳିକା କହନ୍ତି ମୁଁ ଆଗରେ ତୁମ ପଛରେ ଆରେ ବାଳିକା ଆଏ ଏ ଝିଅ ହଁ ସାନ୍ଦେ ଟିକେ ଜୋରିଆ ଟାଣ ହେଇଯାଉଛି ବା ଟିକେ ପାଣି ମିଶେଇ ଚାଲେ ହଁ ହଁ ଅରେ ବାଡ଼ି ପୋଷା ପୁଣି ସାରେ ତମେ କାଟିଯିବ ରୁହମ ଏ ବାଳିକା ଆରେ ବାଡ଼ି ପୋଷା ଦୀପରେ କେତେ ମଦ ଦେଇଥିଲେ କି କଣ ହେଲା ଏତିକି ଆଜ୍ଞା ଆପଣ କହୁଛୁ ମୋ ସ୍ତ୍ରୀ ହଁ ମୋର ଦେଖିକି ଆଣିছে ନା ଛଡା ନାଇଁ ନାଇଁ ଭଲ ଭଲ ବଢିଆ କଥା ତାର କେତେବେଳେ ତୁ ତା ବୋଲି ମତେ କହିବନି ବରଂ ସେ କଥା ଦେଖୁଛନ୍ତି ଯାହା କହୁଛି ସିଏ ନା ଆମ ପରେ ଆଜ୍ଞା ଆଜ୍ଞା ଆପଣ ହଁ ହଁ ସାନ୍ଦେ ସାନ୍ଦେ ମ ହଁ କଣ ହେଲା ତ ପଳେଇଲ ମ ହଁ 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 ବାଡ଼ିକେ ରସ ଧରି ଚାପି ଧରେଇ ଦଉଛନ୍ତି ହଁ अरे धुलिया ସାଙ୍ଗେ ए धुलिया ଆଜ୍ଞା ଆଜ୍ଞା ଟିକେ ଲାଜ ଲାଗୁନି ତତେ ତୁ ଏଇନେ କହିଲୁ ମୁଁ ତ ତୁ ପୁରା ତୋ ସ୍ତ୍ରୀ କି ସାଇଜ କରିକି ରଖିଛୁ ଆରେ ଏତେ ବଡ ସଭା ବସିଛି ସିଏ ଆଜ୍ଞା ମୋ ଆଗରେ କଥା କହିବନି ଆଜ୍ଞା ନା ନା ପିଠିରେ କଥା କହୁଛୁ ନା ଆଉ ଆଗରେ କାଇଁ କଥା କହିବ ମୋ ଝିଅ ଆଜ୍ଞା ବାଡ଼େଇ ବାଡ଼େଇ ମୋ ଝିଅ ଭଲ ନାହିଁ ହଁ ଆପଣ ଡାକିଲେ ଗୋଟେ ନାଲ ପିକି ପଡିଥିଲି ସେ ଟିକେ ମତେ ଘଷା ବଡା କଥା ବଢିଆ ହେଲା ସାନ୍ଦେ ହଁ ବାଡ଼ିକେ ଆଗରେ ମୁଁ ଘଷି ଦଉଛି ହଁ ହଁ ସେଇ କଥା ସେ କହୁଛୁ ନା ଆରେ ବାଡ଼ିକେ କେତେ ମଦ ପିଉଛୁ କିରେ ମାରିନୁ ବଢିଆ ତୁ ଆଉ ବାଡ଼ିକେ କହୁଛୁ ନ ସାନ୍ଦେ ହଁ ରବି ବାଡ଼ିକା ସାଙ୍ଗେ ପିଇକି ଦେଶୀ ପିଆ ଲୋକ ବାଡ଼ିକା ନମ୍ବର ମାନ ଧରିଛି ଭଲ ଜିନିଷଟା ଆଜି ବାହାରିକି ଛାଡିବ କୋଉଠି ସେ ସାନ୍ଦେ ମତେ ଡାକିଲାଣି ଆରେ ବାଡ଼ିକା ଆଲୋ ଗାଈ ଲୋକ ଆଉଛୁ ଦିନ ଯାକ ଖାଲି କୋଉଠି ଘର ଖାଇବାରେ କମ ଦାନ୍ତ ପୁରେ 30 ହବ ସତେ ଆଉ ଯତ୍ନ ହେଇକି ଆଣିଛି ଆରେ ବାଡ଼ିକା ଯତ୍ନ ହେଇକି ଆଣିଛି ଆଉ ତୁ ତ ମଦ ପିଇକି ଶୋଇଲୁ ଆଉ ସିଏ ତା ସଂସାର ଚଲେଇବ କେମିତି ହଉ ସାଙ୍ଗେ ହଁ ଠାକୁର ଆସିଲେଣି ଯାଇଲେ କି ହଁ। ଭଲ ଲାଗୁ ନାଇଁ ନାଇଁ ଭଲ ଲାଗୁଛି ରାସ୍ତାରେ ସଫା କରିଦେ ଆଗ ହେଇଯାଇଛି ମୁଁ ଟିକେ କାମ କରିପାରିବି ହଁ ଆଉ ମୋ ଛଡା କରିଦବ 27 ଗ୍ରାମ ମୁଁ ତାକୁ କହିଦେବି ସିଏ ମୋ କଥା ଆଜ୍ଞା ସାଙ୍ଗେ ସାଙ୍ଗେ ଶୁଣିବ ନାନୀଙ୍କ ହାଟକୁ ରବି ବାଡ଼ିକା ତ କଟକୁ ମାମା ହଁ ଟିକେ ସଫା ହାତରେ କରିଦବ
ତମେ ତ ଯାହା କହିଲେ ଜାଣିଛ ସବୁ କଥା ମୋର ମାନିବ ହଁ ମୁଁ ଜାଣିଛି ଇସ୍ ମତେ ଘଷା ଗୋଟେ ଯୋଉ କରିଦେଲ ଭାରି ପୁରା ଦିଅ ଫ୍ରି ତୁ ବାଡ଼ିରେ ଚା ଘରକୁ ଆଉ ଟିକେ ମୁଡ଼ି ଦିବି ତୋର ସାରେ ହଁ ସାଙ୍ଗେ 100 ଟଙ୍କା ଦେଲେ ମତେ ଆରେ ବାଡ଼ିକା ସାଣ୍ଡୁ କଣ ମାଗୁ 100 ଟଙ୍କା ଦୀପ ମାଗୁନୁ ହେଲେ ନାନୀ କో ହାଟୁକୁ ଆରେ ବାଡ଼ିକା ରହୁନ ତ ଖଟକୁ ଯିବା ଟିକେ ଗଲେ ଆଲୋ ତତେ ବୁଲାଇ ନେବି ସତର ନବୁ ଭଲ ହଁ ଚାଲ ଯିବୁଟି ହଁ। ଆମ କାମ ସବୁ ଭଲ କରିବି ହଁ କରିବି ଏଇଟା ଚାଲ କଲିକତା ତତେ ବୁଲାଇ ନେବି ବୁଲି ବୁଲି ଦେଖିବୁ ହାପୁଡ଼ା ପଲକୁ ଦେଖିଲା କରି ଚମକି ଆଉ ବସାଇ ଦେବି ମୋ ବୋଟା କିଣିଗଲା ପଚାରିକି ରଖିଥିବେ ଜୋରିଆ ତ ହେଇଯାଇଛି ଆଉ କଣ ଆବେ ଗୋଟେ ଚି ସାଉଣ୍ଡ ହଉଛି କଣ ଚି ସାଉଣ୍ଡ କଣ ହଉଛି କଥାବାର୍ତ୍ତା ଠିକରେ କରିପାରୁନ ଆଉ ମୁଁ ଯାଉଛି ହଁ ହଁ लुका खंडे दिया है शांते ता साथे दक्षिणा दिया लुका खंडे दिया है शांते ता साथे दक्षिणा दिया हर झियो हे सांते तुका खंडे आनी दिया आंदे हाँ टीपू सांसानु छिणी अरे टिके रास्ताटा सफा करदे तापर दीपू सारे साथे କଥା हबो टीके रास्ता सफा कर दे हां टिके रास्ताटा सफा कर Thank you.